ଆମର କୌଣସି ସମ୍ପର୍କ ଭାଙ୍ଗିଗଲା ବୋଲି ଦୁଃଖୀ ହେବା ଉଚିତ ନାହିଁ କିମ୍ବା ନୂଆ ସମ୍ପର୍କ ଯୋଡ଼ି ହେଲା ବୋଲି ଅତି ସୁଖୀ ହେବା ବି ଉଚିତ ନାହିଁ। କାରଣ ଏଇ ସମ୍ପର୍କ ବା ରିସ୍ତା ଆମର ମଲା ପରେ, ଆମେ ଏଇ ଶରୀର ଛାଡ଼ିଲା ପରେ କିଏ ବି ଦୁଃଖୀ ହେବେ ନାହିଁ। ସେ ଆପଣଙ୍କର ନିଜ ମା ହେଇଥାଉ କି ନିଜ ପତ୍ନୀ ହେଇଥାଉ କିମ୍ବା ନିଜର ପୁଅ ଝିଅ ହେଇଥାଉ, ସେ କିଛି ଦିନ ପାଇଁ ଦୁଃଖ କରିଥାଏ, କିନ୍ତୁ କାଳକ୍ରମେ ମାୟାର ପ୍ରଭାବରେ ସେଇ ରିସ୍ତା ନାତା ତୁମକୁ ଭୁଲିଯିବେ ଆଉ ପୁଣି ଏଇ ସଂସାରରେ ହସିବା ଆରମ୍ଭ କରିବେ ଏବଂ ନିଜ ଜୀବନରେ ହଜିଯିବେ। ସେଥିପାଇଁ କୌଣସି ରିସ୍ତା ନାତାକୁ ନେଇ ଆମେ ଦୁଃଖୀ ହେବା ଦରକାର ନାହିଁ କି ସୁଖୀ ହେବା ଦରକାର ନାହିଁ, କାରଣ ଏ ରିସ୍ତା ନାତା କ୍ଷଣସ୍ଥାୟୀ ଏବଂ ମାୟାର ବନ୍ଧନରେ ବାନ୍ଧି ହେଇଥିବା ଯୋଗୁଁ ଆମେ ଏହା ଉପରେ ଅଧିକ ଗୁରୁତ୍ୱ ଦେବା ଉଚିତ ନୁହେଁ। ହରି ଓମ୍ ତତ୍ସତ୍।